ମୁଁ ମଣ୍ଟି ଖରା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ମୁଁ ସ୍ୱାଧୀନତା ଦିବସ ଅଗଷ୍ଟ 15 ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି। ଯେହେତୁ ଅଗଷ୍ଟ 15 ଆମ ଭାରତବାସୀ ସ୍ୱାଧୀନ ପାଇଥିଲେ, ତେଣୁ ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ମଣ୍ଟି ଖରା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ମୁଁ ସ୍ୱାଧୀନତା ଦିବସ ଅଗଷ୍ଟ 15 ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି। ଯେହେତୁ ଅଗଷ୍ଟ 15 ଆମ ଭାରତବାସୀ ସ୍ୱାଧୀନ ପାଇଥିଲେ, ତେଣୁ ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।